ଆଜିର ଅନୁଚିନ୍ତା। ଦେବକାର୍ଯ୍ୟରେ ପୁରୁଷମାନେ ନଡ଼ିଆ ଭାଙ୍ଗିବା ଉଚିତ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଯିବା ପୂର୍ବରୁ ଟିକେ ଦହି ଖାଇକରି ଯାଆନ୍ତୁ, ଦେଖିବେ ଶୁଭ ହେବ। ପ୍ରତିଦିନ ସକାଳେ 2ଟି ନିମ୍ବ ପତ୍ର ଖାଇଲେ ଉପକାର ମିଳେ। ରାତିରେ ପିତା ଜିନିଷ ଦହି ଓ ଶାଗ ଖାଆନ୍ତୁ ନାହିଁ, ଏହା ସ୍ୱାସ୍ଥ୍ୟ ପାଇଁ ଖରାପ ଅଟେ। ସକାଳେ ଉଠିବା ପରେ ସେଜକୁ ଅସଜଡ଼ା କରି ରଖିଲେ ଶନି ଓ ରାହୁଙ୍କ କୋପଦୃଷ୍ଟି ପଡ଼େ। ପ୍ରତ୍ୟେକ ମାସରେ ଗୋଟିଏ ଥର ଦ୍ୱିତୀୟା ଚନ୍ଦ୍ର ଦର୍ଶନ କରନ୍ତୁ, ଶୁଭ ଫଳ ମିଳିବ। ପ୍ରତିଦିନ କାମ ପାଇଁ ଘରୁ ବାହାରିବା ସମୟରେ ଜଳ ଭର୍ତ୍ତି ଥିବା ପୂର୍ଣ୍ଣକୁମ୍ଭ ଦେଖିକରି ଯିବା ଶୁଭ ହୋଇଥାଏ। ଘିଅର ଦୀପକୁ ଡାହାଣ ହାତରେ ଓ ତେଲର ଦୀପକୁ ବାମ ହାତରେ ଲଗାଇଲେ ଶୁଭ ଫଳ ମିଳିଥାଏ। ରାହୁ ଦଶା ଚାଲିଥିବା ବେଳେ ଘରକୁ ଆସୁଥିବା ଅତିଥିଙ୍କୁ ଥଣ୍ଡା ପାଣି ପିଇବାକୁ ଦେଲେ ଶୁଭ ହୋଇଥାଏ। ସକାଳୁ ଉଠିବା ମାତ୍ରେ ନିଜ ପାପୁଲିକୁ ଦେଖିଲେ ଦିନଟି ଶୁଭ ହୋଇଥାଏ।